ସେତେବେଳେ ମୁଁ ଭାବେ ଠିକ୍ ବିପରୀତ ଘଟଣାଟା କେମିତି ହୁଅନ୍ତା। ଜଣେ ରାଣୀ, ସହସ୍ର ରାଜା। ରାତି ରାତି ପ୍ରତୀକ୍ଷାରେ କଟୁଥାନ୍ତା ରାଜାମାନଙ୍କର। ରାଣୀ ଯାହାକୁ ଅଧିକ ପ୍ରେମ କରନ୍ତି ତାଙ୍କୁ କରନ୍ତେ ପାଟ ରାଜା। ମୋ କଥା ଶୁଣି ସଖୀମାନେ ହସନ୍ତି, କହନ୍ତି ଜେମା ଯାହା ଭାବୁଛ ମନେ ମନେ ଭାବ ପଛକେ ତୁଣ୍ଡ ଖୋଲି କହିଦିଅନି। ଶୁଣିଲେ ଲୋକନିନ୍ଦା ହେବ। ସମସ୍ତେ କହିବେ ଦେହରେ ନହେଲେ ବି ଜେମା ମନରେ ଅସତୀ। ଜଣେ ନାରୀ ଅନେକ ପୁରୁଷଙ୍କୁ ଗ୍ରହଣ କରିବା ସୃଷ୍ଟି ଛଡ଼ା କଥା ଜେମା ଭାବୁଛନ୍ତି କିପରି? ମୁଁ ବିରକ୍ତ ହୋଇଯାଏ। ସଖୀମାନଙ୍କ ସଙ୍ଗେ ଯୁକ୍ତି କରେ। କହେ ସତୀ ନାରୀ ଅସତୀ ନାରୀ ଭଳି। ସତ୍ୟ ପୁରୁଷ ଅସତ୍ୟ ପୁରୁଷ ଶବ୍ଦ ଶାସ୍ତ୍ର ପୁରାଣରେ ନାହିଁ କାହିଁକି? ପୁରୁଷର ହୃଦୟ କ'ଣ ସୁନାରେ ଗଢ଼ା, ଯାହା କେବେ ହେଲେ ପାପର ସ୍ପର୍ଶରେ ମଳିନ ହୁଏ ନାହିଁ? ଶାସ୍ତ୍ରକାରମାନେ କ'ଣ କେବଳ ନାରୀ ପାଇଁ ପାପର ତାଲିକା ପ୍ରସ୍ତୁତ କରିଥିଲେ? ଆଖି ଆଗରେ ଭାସି ଉଠେ କେତୋଟି ଦୃଶ୍ୟ। ଉଛୁଳା ଯମୁନା ନଦୀରେ ଧର୍ମ ନୌକାରେ ବସି ନଦୀ ପାର ହେଉଥିଲା ବେଳେ ମହାମୁନି ପରାଶର ଧୀବର କନ୍ୟା ମତ୍ସ୍ୟଗନ୍ଧାଙ୍କ ରୂପ ଲାବଣ୍ୟରେ କାମାତୁର ହୋଇ ତାଙ୍କୁ ରତି ଭିକ୍ଷା କଲେ। ସୁକୁମାରୀ କୁମାରୀ ମତ୍ସ୍ୟଗନ୍ଧାଙ୍କର ଶତ ବାରଣ ସତ୍ତ୍ୱେ ମହାମୁନି ପରାଶର ବଳାତ୍କାର କରି ନୌକା ମଧ୍ୟରେ ତାଙ୍କୁ ଗ୍ରହଣ କଲେ। ପୁରନ୍ତ ଯମୁନା ନଈ। ଦୁଇ ତୀରରେ ଯାତ୍ରୀମାନଙ୍କର କୋଳାହଳ। ନୌକା ଭିତରେ ଭୟଭୀତା ଅପାପବିଦ୍ଧା କୁମାରୀ କନ୍ୟା ସତ୍ୟବତୀ। ମୁନି ପରାଶରର ଅଲୌକିକ ଶକ୍ତିର ଅଧିକାରୀ। ପଥଚାରୀ ଯାତ୍ରୀମାନଙ୍କ ନୟନ ପଥରୁ ମୁନିଙ୍କର ଏହି କାମକ୍ରୀଡ଼ାକୁ ଗୋପନ ରଖିବା ପାଇଁ ସେ ନୌକା ଚାରିପାଖରେ ପଲକ ମାତ୍ରକେ ସୃଷ୍ଟି କଲେ ଘନ କୁଜ୍ଜଟିକାର ବଳୟ। ସେହି ଅନ୍ଧାରର ବଳୟ ଭିତରେ ମୁନିଙ୍କର କାମନା ଚରିତାର୍ଥ ହେଲା ଏବଂ ଜନ୍ମ ନେଲେ ମହାଜ୍ଞାନୀ ଦିବ୍ୟଦ୍ରଷ୍ଟା କୃଷ୍ଣଦ୍ୱୈପାୟନ। ପୁତ୍ରକୁ ସଙ୍ଗରେ ଧରି ମହାମୁନି ପରାଶର ମତ୍ସ୍ୟଗନ୍ଧାଙ୍କଠାରୁ ଅନ୍ତର ହୋଇଗଲେ ଏବଂ ତାଙ୍କୁ ଆନନ୍ଦ ଓ ତୃପ୍ତି ଦାନ କରିଥିବାରୁ ମତ୍ସ୍ୟଗନ୍ଧାଙ୍କୁ ବରଦାନ କରି ଯୋଜନଗନ୍ଧାରେ ପରିଣତ କଲେ। ଯୋଜନଗନ୍ଧା ସତ୍ୟବତୀଙ୍କର ଶରୀରରୁ ମତ୍ସ୍ୟଗନ୍ଧ ଦୂର ହୋଇ ସୁଗନ୍ଧ ଝରି ଆସିଲା ଏବଂ ଯୋଜନ ଯୋଜନ ବ୍ୟାପୀ ସେ ସୁଗନ୍ଧ ବ୍ୟାପ୍ତ ହୋଇଗଲା। ଯୋଜନଗନ୍ଧା ସତ୍ୟବତୀ ସମୟକ୍ରମେ ହେଲେ କୁରୁବଂଶର ରାଜା ଶାନ୍ତନୁଙ୍କର ପତ୍ନୀ। ଶାନ୍ତନୁଙ୍କ ଔରସରୁ ତାଙ୍କ ଗର୍ଭରୁ ଜାତ ହେଲେ ଚିତ୍ରାଙ୍ଗଦ ଏବଂ ବିଚିତ୍ର ବୀର୍ଯ୍ୟ। ପରମ ଜ୍ଞାନବତୀ ମାତା ସତ୍ୟବତୀଙ୍କୁ ବେଳେବେଳେ ତାଙ୍କର ଅତୀତ ପାଇଁ ଲୋକନିନ୍ଦା ଏବଂ ପରିହାସ ସହ୍ୟ